ବ୍ଲାକ୍ ହୋଲ୍ ମହାକାଶର ଦାନବ। ଟିକିଏ ଭାବନ୍ତୁ, ଯଦି ପୃଥିବୀକୁ ଚାପ ଏବଂ ତାପ ପ୍ରୟୋଗ କରି ଏକ ବିନ୍ଦୁ ପରି କରି ଦିଆଗଲା, କ'ଣ ହେବ ତାପରେ? ହଁ, ଏହା ଏକ ବ୍ଲାକ୍ ହୋଲ୍ରେ ପରିଣତ ହେବ। ଯେତେବେଳେ ଗୋଟିଏ ମହାଜାଗତିକ ପିଣ୍ଡ, ଯେପରିକି ଗ୍ରହ, ନକ୍ଷତ୍ର, ଉପଗ୍ରହ ଇତ୍ୟାଦି ଚାପ ପାଇ ଗୋଟିଏ ଅତ୍ୟଧିକ ବସ୍ତୁତ୍ୱ ବା ଓଜନ ଥିବା ପିଣ୍ଡରେ ପରିଣତ ହୁଏ, ତାହାକୁ ବ୍ଲାକ୍ ହୋଲ୍ କୁହାଯାଏ। ଏହା ମହାକର୍ଷଣ ବଳ ଏତେ ଅଧିକ ହୋଇଥାଏ ଯେ ଏହା ପାଖରେ ଥିବା ଅନ୍ୟାନ୍ୟ ମହାଜାଗତିକ ପିଣ୍ଡ ଗୁଡ଼ିକ ନିଜ ମଧ୍ୟରେ ଗିଳି ଦେଇଥାଏ ଏବଂ ଏହା ପାଖରେ ସମୟର କୌଣସି ସତ୍ତା ରୁହେ ନାହିଁ। କେତେକ ବୈଜ୍ଞାନିକମାନେ ମତ ଦିଅନ୍ତି ଯେ ବ୍ଲାକ୍ ହୋଲ୍ ହେଉଛି ଗୋଟିଏ ବ୍ରହ୍ମାଣ୍ଡରୁ ଆଉ ଗୋଟିଏ ବିଶ୍ୱ ବ୍ରହ୍ମାଣ୍ଡକୁ ଯିବା ପାଇଁ ରାସ୍ତା, ଏବଂ କେତେକ ମତ ଦିଅନ୍ତି ଯେ ପ୍ରତ୍ୟେକ ଗ୍ୟାଲେକ୍ସିର ମଧ୍ୟଭାଗରେ ଏକ ବ୍ଲାକ୍ ହୋଲ୍ ରହିଛି, ଯାହା ଗ୍ୟାଲେକ୍ସିକୁ ଗିଳି ଗିଳି ଚାଲିଛି। କୁହାଯାଏ, ଗୋଟିଏ ବ୍ଲାକ୍ ହୋଲ୍ ଗୋଟିଏ ବ୍ରହ୍ମାଣ୍ଡକୁ ମଧ୍ୟ ଗିଳି ଦେଇପାରେ, ତେଣୁ ଏହାକୁ ମହାକାଶର ଦାନବ ବୋଲି କୁହାଯାଏ।